ଆମର ଗାଁରେ ଜଣେ ପିଲା ଆସିଥିଲା ତା ସ୍ତ୍ରୀକି ନେଇକିରି ନର୍ସିଂ ହୋମ୍, ଆମର ସୂର୍ଯ୍ୟ ନର୍ସିଂ ହୋମ୍, ସେଠି ଆସି ପିଲା ରହିଲା। ରହି ସାରିଲା ପରେ ନା ତାକୁ ଅପରେସନ୍, ମେଜର୍ ଅପରେସନ୍ କରିବା ପାଇଁ କହିଲେ। ସେଠୁ ମେଜର୍ ଅପରେସନ୍ ହେଲା। ମେଜର୍ ଅପରେସନ୍ ହେଲା ପରେ ଦେଖିଲେ ତାଙ୍କର ମାନେ ଦୁଇଟା ମୁଣ୍ଡ, ତିନିଟା ହାତ। ତେଣୁ କରିକିରି ସେ ତ ଗରିବ ଲୋକ, ତାର ଟଙ୍କାଟା ନାହିଁ, ନିଜେ ଖଟିଲେ ଖାଇବ, ସେ କ'ଣ କେମିତି ବଞ୍ଚିବ ଏସା ତ ମୁଁ କିଛି ଜାଣିପାରୁନି। ଗାଁ ତରଫରୁ ତ ବହୁତ ଲୋକ ମାନେ ଆବେଦନ କରୁଛନ୍ତି, ପ୍ରଶାସନକୁ ବି ଆମେ ଆବେଦନ କରୁଛୁ, କେମିତି କ'ଣ ତାକୁ ଜଲ୍ଦି ସେ ଜଲ୍ଦି ତାକୁ ଟିକେ ସହଯୋଗ କଲେ, ସହଯୋଗର ହାତ ବଢ଼େଇଲେ ସେ କେମିତି। ବର୍ତ୍ତମାନ କେଉଁଠି ଅଛନ୍ତି ସାର? ଏଇଠି ଅଛନ୍ତି ବର୍ତ୍ତମାନ ମେଡ଼ିକାଲରେ, ଆମର କେନ୍ଦ୍ରାପଡ଼ା ସରକାରୀ ମେଡ଼ିକାଲରେ ଅଛନ୍ତି। ଆଉ ଏବେ କହୁଛନ୍ତି ରେଫର କରିବା ପାଇଁ କଟକ, ତ ବାପା ନେଇକିରି ଯିବ, ଆଉ କ'ଣ କରିବା। ଆମେ ଆସୁଥିଲୁ ରାଜନଗର ମେଡ଼ିକାଲ, ଆଗେ ଆସିଲୁ ମେଡ଼ିକାଲ, ଟ୍ରାନ୍ସଫର କରିଦେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଆମେ ଆସିଲୁ ସୂର୍ଯ୍ୟ ମେଡ଼ିକାଲ। ସୂର୍ଯ୍ୟ ମେଡ଼ିକାଲରେ ଆମର ସେଠି ଅପରେସନ୍ କରାଗଲା। ଅପରେସନ୍ କଲା ପରେ ଦୁଇଟି ପିଲା ଜନ୍ମ, ମାନେ ଗୋଟେ ଦୁଇଟି ମୁଣ୍ଡ, ତିନୋଟି ହାତ, ଦୁଇଟି ଗୋଡ଼। କେତେବେଳେ ହେଲା? ଦଶଟା, ଆଜି ଏଗାର ତାରିଖ, ଦଶଟା ପନ୍ଦରରେ ଝିଅ ଜନ୍ମ ହେଲା, ଝିଅଟି। ଏଠି କହୁଛନ୍ତି କଟକ ନେବା ପାଇଁ, ଆମେ ଗରିବ ପିଲା, ସେ ସାନ ଭାଇ, ମାନେ ମୁଁ ବଡ଼ ପୁଅ, ସେ ହେଲେ ଦାଦି ପୁଅ, ଆଉ ସେ ଗରିବ ଖଟି ଖାଉଛି, ଛୋଟ ଛୁଆଟି ବି, ବର୍ଷକର ଛୁଆଟି ବି ଘରେ ଅଛି, ସେ ଆଉ କ'ଣ କେମିତି କ'ଣ କରିବ ଆଉ କିଛି। ଆମେ କ'ଣ କହୁଛନ୍ତି ଡକ୍ଟର? ଆଜ୍ଞା, ଡକ୍ଟର ଏବେ କ'ଣ କହୁଛନ୍ତି? ଡକ୍ଟର କହୁଛନ୍ତି କଟକ ନେବା ପାଇଁ, ଆମର ସକ୍ଷେପ ମାନେ ନାହିଁ ଆମେ ଯିବା ପାଇଁ। ଛୋଟ ଛୁଆଟି ଘରେ ରହିଲା, ମାଆଟି ଆଡ଼େ ଅପରେସନ୍ ହେଇକିରି ଏଠି ମେଡ଼ିକାଲରେ ପଡ଼ିଛି।